ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଲା ସେଇଟା ହୁଏତ ବିଜେଡ଼ି ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କେତେଜଣ କହିପାରନ୍ତି, କିନ୍ତୁ ଯାହାଙ୍କ ପ୍ରତି ଆଚରଣ କରାଗଲା ସିଏ ହେଉଛନ୍ତି ଜଣେ ଜନପ୍ରତିନିଧି। ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାର ଅଧିକାର ଜନତାଙ୍କର ରହିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଜେଡ଼ି ଦଳରେ ଜନପ୍ରତିନିଧିମାନଙ୍କର କିଛି ବି ତାଙ୍କର ସମ୍ମାନ ନାହିଁ। ସେମାନେ ତାଙ୍କୁ ଦୁଇଟା ଅପସନ୍ ଦିଆହେଇଛି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ, ଯେଉଁଟାକି ସେମାନେ ନିଜେ ତାଙ୍କ ମୁହଁରେ କହୁଛନ୍ତି, ଆଇଦର ସେମାନେ କ୍ରୀତଦାସ ଭଳି ରହନ୍ତୁ ନହେଲେ ଜେଲରେ ରହନ୍ତୁ। ବର୍ତ୍ତମାନ ବିଜେଡ଼ି ଦଳରେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ନବୀନ ବାବୁ ତାଙ୍କର ଚତୁରତା ଯୋଗୁଁ ହୁଏତ ସେ ଅନ୍ୟ ଉପରେ ଦୋଷ ଲଦି ଦେଇକରି ନିଜେ ଖସିଯିବାର ବାଟ ସେ ବାହାର କରି ନିଅନ୍ତି, କିନ୍ତୁ ଯେଉଁମାନଙ୍କ ମୁଣ୍ଡରେ ସେ ଅଠା ବୋଳୁଛନ୍ତି ସେମାନଙ୍କର ମୁଣ୍ଡରେ ବି କିଛି ତ ଜ୍ଞାନ ରହିଥିବା ଦରକାର ଯେ ସେମାନେ ବ୍ୟବହୃତ ହେଉଛନ୍ତି କି ନାହିଁ, ସେଇଟା ତ ସେମାନେ ନିଜେ ପ୍ରଥମେ ବ୍ୟବହାର, ସେଇଟା ନିଜେ ସେମାନେ ଅନୁଧ୍ୟାନ କରିବା ଦରକାର। ତେଣୁ ଏହା ଉପରେ ଆଉ କ'ଣ କୁହାଯିବ? ଯଦି ସିଏ ଜଣକୁ ବ୍ୟବହାର କରିପାରୁଛନ୍ତି ତାହେଲେ ଯିଏ ବ୍ୟବହୃତ ହେଉଛି ସିଏ ଲୋକଟି ବୋକା। ପାଣ୍ଡିଆନ ଏବଂ ନବୀନ ବାବୁଙ୍କ ଭିତରେ କି ପ୍ରକାରର କେମିଷ୍ଟ୍ରି ଅଛି ସେଇଟା ମୁଁ କହିବା ସମ୍ଭବପର ନୁହେଁ। ସେ କାହିଁକି ତାଙ୍କୁ ଏଭଳି ଭାବରେ ଆଗକୁ ଠେଲୁଛନ୍ତି, କି ତାଙ୍କୁ ସେ ଏଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, କି କ'ଣ ସେ କରୁଛନ୍ତି ସେ ଜାଣିବା ବଡ଼ ଦୁରୂହ କଥା। ସେଇଟା ଯେହେତୁ ତାଙ୍କର ଭିତିରି ସମ୍ପର୍କ, ତେଣୁ ତା ଉପରେ ମୁଁ କହିବାଟା ଠିକ୍ ହେବ।